ଏପର ଇନଭାଇରମେଣ୍ଟରେ ପଢ଼ିବା ଗୋଟେ ଆମ ପାଇଁ ବହୁତ ବଡ଼ ସୁଯୋଗ ଥିଲା। ବର୍ତ୍ତମାନ ମୁଁ SIP ସିଙ୍ଗାପୁର ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମରେ ସିଲେକ୍ସନ୍ ପାଇଛେ। ଆଉ ଇଣ୍ଟରନ୍ୟାସନାଲ ଅପରଚ୍ୟୁନିଟିଟା ପାଇବାର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଫର୍ ମି। ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଅପରଚ୍ୟୁନିଟି ମିଳିଲା ସିଙ୍ଗାପୁର ପାଇଁ, ମୁଁ ସିଲେକ୍ଟ ହେଲି। ସିଙ୍ଗାପୁର ଯାଇକି ମୁଁ ମୋର ନୂଆ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଚାହୁଁଛି। ସେଠିକାର ମେଥଡ୍, ଟେକ୍ନିକ୍ ସବୁ କିଛି ଅଲଗା ଅଲଗା। ଏଠି ଆମେ କିଛି ଅଲଗା ଟେକ୍ନିକ୍ସ କରୁଛୁ, ସେଠି କିଛି ଅଲଗା ଟେକ୍ନିକ୍ସ। ତ ସିଙ୍ଗାପୁର ଯାଇକି ମୋତେ ନିହାତି ସେଠିକାର ନଲେଜ୍ ଶିଖିବାକୁ ମିଳିବ, ଟେକ୍ନିକ୍ ଶିଖିବାକୁ ମିଳିବ। ଅଲରେଡ଼ି ମୁଁ ଆମର ଏଠି ୱାର୍ଲ୍ଡ ସ୍କିଲ୍ ସେଣ୍ଟରରେ ବହୁତ କିଛି ଶିଖିଛି। ଆମକୁ ୱାର୍ଲ୍ଡ ସ୍କିଲ୍ ସେଣ୍ଟର ଯେତେବେଳେ ଆମକୁ ସିଙ୍ଗାପୁର ପଠାଉଛି, ଆମେ ଆମ ସିନିୟର ମାନଙ୍କୁ ଜାଣିବାକୁ କହିଥିଲୁ ଯେ ସେମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଆମେ ଯଦି ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛେ, ଆମେ 6 ମାସ କି ବର୍ଷେ କାମ କଲା ପରେ ଗୋଟେ ଏକ୍ସପିରିଏନ୍ସ ଆଣିକି ଆମେ ଇଣ୍ଡିଆକୁ ଫେରୁଛେ, ଇଣ୍ଡିଆରେ ଆମେ ଯେକୌଣସି ବି ଜବ୍ ଏୟାରକନ୍ ଜବ୍ କମ୍ପାନୀକି ଯିବା, ଆମକୁ ସେଠି ବହୁତ ହେଲ୍ପ କରିବ। ଯଦି ଆମେ ଜବ୍ ବି ନ ମିଳୁଛି, ଆମେ ଗୋଟେ ସେଲ୍ଫ ଇଣ୍ଟରପ୍ରେନର ହୋଇପାରିବା। ସିଙ୍ଗାପୁର ଇଣ୍ଟର୍ଣ୍ଣସିପ୍ ମିଳିଲା ପରେ ମୋର ଏଇଟା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ରହିବ। ସିଙ୍ଗାପୁର ଯାଇକି ମୁଁ ସେଠି ସେମାନଙ୍କର ଡିସିପ୍ଲିନ୍, ଟାଇମ୍ ମ୍ୟାନେଜମେଣ୍ଟ, ପଞ୍ଚୁଆଲିଟି ଆଣ୍ଡ କ୍ଲିନ୍ଲିନେସ୍ ଶିଖିବାକୁ ଚାହୁଁଛି। ତାହା ମୁଁ ଶିଖିକି ବହୁତ ନିଜ ୱାର୍କ ଲାଇଫ୍ ଏବଂ ନିଜ ଲାଇଫ୍ ମଧ୍ୟରେ ବହୁତ ଆପ୍ଲାଏ କରିକି ନିଜକୁ ଆଗେଇ ନେବାକୁ ଚାହୁଁଛି। ବ୍ୟୁଟି ମେଡିସିନ୍ ସ୍ପା, ଏଇଠି ମୁଁ 1 ଇୟର୍ କୋର୍ସ କରୁଛି। 1 ଇୟର୍ କୋର୍ସରେ ଆମକୁ ବହୁତ କିଛି ସ୍କିଲ୍ ଶିଖାଯାଇଛି। ସ୍କିଲ୍ସକୁ ଆମେ ଇଣ୍ଟରନ୍ୟାସନାଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା, ଶିଖିବା, ଆଉ ଏଇଥିରୁ ଶିଖିକି ଆମେ ସିଙ୍ଗାପୁରରେ ଯାଇକି ଆମେ ଶିଖିବା, ଆଉ ସେଇଠିର ବି ସ୍କିଲ୍ସକୁ ବି ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା ସେଇଟା ବି ଆମେ ଶିଖିବା। ଆଉ ଏଇଟା ମୋ ଫାର୍ଷ୍ଟ ଓଭରସିଜ୍କୁ ଯାଉଛି। ଏତେ ବଡ଼ ଅପରଚ୍ୟୁନିଟିକୁ ଦେବା ପାଇଁ ମୁଁ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।